Hello guys, welcome my mini ବ୍ଲଗ୍କୁ। ଆସନ୍ତୁ ଦେଖିବା ଆମର ଧାନ କଟା କେମିତି ଚାଲିଛି। ଇଏ ହେଉଛି ଆମ ବିଲ। ଦେଖନ୍ତୁ, ଏପଟେ ଗୋଟେ ବିଲ ଅଛି, ଉପରେ ଗୋଟେ ବିଲ ଅଛି, ଆଉ ଏଇଟା ଏଇ ବିଲଟା ମୁଁ କାଟୁଛି। ଏଇଟା ଗୋଟେ ଛୋଟ ବିଲଟେ। ଦେଖନ୍ତୁ, ଆପଣ ତ ଜାଣିଥିବେ, ଯେଉଁଠି ଖରା ନ ପଡ଼ିବ ଯେଉଁ ବିଲରେ, ଦେଖନ୍ତୁ ସେ ଖଣ୍ଡ ଜମାରୁ ବି ଧାନ ହେଇନି। ଏଠି ବହୁତ ସାରା ଛାଇ ଅଛି ଗଛ ଯୋଗୁଁ, ଏଇ ତଳେ ଜମାରୁ ଧାନ ହେଇନି। ଏ ବିଲଟାର ଅଧାରୁ ଅଧିକ ଧାନ ହେଇନି, କିଛି ଅଂଶ ଏମିତି ଧାନ ହେଇଛି। ଆଉ ଆଜିକାଲି ତ ଯାହାକୁ କହିଲେ ବି ଯାହା ବିଲରେ ଯାହା ଥିବ ଗଛ ହାଣୁନାହାନ୍ତି, ବାଦ ହିଂସା କରୁଛନ୍ତି, ଆଉ ସେ ଗଛ ହାଣୁନାହାନ୍ତି। ସେ ବିଲ ସେମିତି ଅଧା ଧାନ ହେଉନି। ଦେଖନ୍ତୁ ବିଲର କେତେ ସୁନ୍ଦର ଭିଉ। ଆପଣ ଆଡ଼େ କେମିତି ଧାନ କାଟୁଛନ୍ତି? ଆମ ଆଡ଼େ ଦେଖନ୍ତୁ, ଏଇ ଟାଇପ୍ର ଅଧା ଅଧାରୁ ଧାନ କଟାଯାଏ। ଆଉ ଏଗୁଡ଼ାକ ନଡ଼ା ରଖାଯାଏନି। ନଡ଼ା ଯେଉଁଗୁଡ଼ାକ ମାନେ ଛତୁ ହକା ପଡ଼େ, ଆଉ ଯେଉଁ ଆମର ଚାଳ, ଯେତେବେଳେ ସେତେବେଳେ ଯେଉଁ ଚାଳ ଘର କରନ୍ତି, ସେ ଛପର କରନ୍ତି, ସେଇଥିରେ ୟୁଜ୍ ହୁଏ ନଡ଼ା। କିନ୍ତୁ ଆଜିକାଲି କେହି ଆଉ କାହାର ବି ଆଉ ଚାଳ ଘର ନାହିଁ, ସେଥିପାଇଁ ଆଉ କେହି ନଡ଼ା ୟୁଜ୍ କରୁନାହାନ୍ତି। ସେଥିପାଇଁ ଏମିତି କାଟି ଦେଉଛନ୍ତି ଆଉ ମେସିନ୍ରେ ସିଏ ବେଙ୍ଗଳା ପକାଇ ଦେଉଛନ୍ତି। ଆଉ ସେଇଟା ଗୋଟେ ସ୍ମୃତି ଥିଲା ଆଗରୁ। ବାପା ଯେଉଁ ରଖିଥାନ୍ତି ବଳଦ, ସେଥିରେ ଆମେ ବେଙ୍ଗଳା ପକାଉ। ଗୋଟେ ଲଣ୍ଠନଟେ ଧରିକି ସକାଳ 4ଟାରୁ ଯିବୁ ବେଙ୍ଗଳା ପଡ଼ିବ ବୋଲି। ବାପା ବଳଦ ହକା ଆଣିକି ଆସିବେ, ଲଗେଇବେ, ଆଉ ସିଏ ଧାନ ଗୁଡ଼ାକ ସବୁ ଟେକିଦେବେ। ମାନେ ଖୁଣ୍ଟି ଚାରିପଟ ସବୁ ଥୋଇଥିବେ, ସେ ଗୋଟେ ରାଉଣ୍ଡ ଟାଇପ୍ର ହେଇଥିବ। ରାଉଣ୍ଡ ଚାରିପଟେ ଧାନ ଗୁଡ଼ାକ ଥୁଆ ହେବ। ଧାନ ଗୁଡ଼ାକ ଥୁଆ ହେବ। ଥୁଆ ହେଇସାରିଲା ପରେ ଯେଉଁ ବଳଦ 3ଟା ଥିବେ, ବଳଦ 3ଟା କିମ୍ବା 4ଟା, ତା ଚାରିପଟ ଲଗାଯିବ। ତାକୁ ଲଗାଯିବ, ଗୋଟେ ଜୁହାଳି ଗୋଟେ କୁହନ୍ତି, ଜୁହାଳି ପଡ଼ିବ ତାଙ୍କ ବେକରେ, ଆଉ ସେ ଖୁଣ୍ଟିର ଚାରିପଟେ ଏମିତି ବୁଲିବେ, ଆଉ ଖୁଣ୍ଟି ଚାରିପଟେ ଧାନ ପଡ଼ିଥିବ। ଆଉ ସେଟା ଆସି ବାପା ଆମକୁ କୁହନ୍ତି ଆଉ ବଳଦ ବାଡ଼େଇବା ପାଇଁ। ଆମେ ବଳଦ ବାଡ଼ଉ। ସେ ଯେଉଁ ଧାନ ଗୁଡ଼ା ଚାରିପଟେ ପଡ଼ିଥିବ, ସେ କୁଦି ଦେଲା ଖୁଣୁ ସେ ପୁରା ଫ୍ଲାଟ୍ ହେଇଯିବ, ମାନେ ତାକୁ ଓଲଟେଇବେ ପୁଣି ଆଉଥରେ। ଏମିତି କାମ କରୁ। କିନ୍ତୁ ଆଜିକାଲି ତ ନାହିଁ, ଆଜିକାଲି ସବୁ ମେସିନ୍ ହେଇଗଲାଣି, ଆଉ ସେଥିପାଇଁ ଧାନ ଗୁଡ଼ାକ ଏମିତି କଟା ହେଉଛି। ଦେଖନ୍ତୁ।